ସେ ଆସିକି 8 ମାସ ହେଲା ଏଠି ପୋଷ୍ଟିଂ ହେଇଥିଲା। 8 ମାସ ହେଲା ସି ସାର୍ କାନ୍ଦୁଛି। 8 ମାସ ହେଲା ମୁଁ ଯେତେବେଳେ ତାକୁ ଫୋନ୍ କରିବି କହେ ମୁଁ କାହିଁକି କାନ୍ଦୁଛି, ତୁ ଏଡ଼ ବଡ଼ ଚାକିରି ପାଇଛୁ କାହିଁକି କାନ୍ଦୁଛୁ, ସଦାବେଳେ କହିବ ଭାଇ ମୋର ମେଣ୍ଟାଲ ପ୍ରେସର କରୁଛନ୍ତି। ମୁଁ କହିଲି ତୁ କହୁନୁ କାହାକୁ, ନା ଏଠି କାହାକୁ କହିବି, ସମସ୍ତେ ଯିଏ ଯେଉଁ ବାଟରେ। ତା'ପରେ ମୁଁ କହିଲି କିଏ କରିବି, ସଦାବେଳେ କହିବ ମୋତେ IIC ମ୍ୟାଡ଼ାମ ସଦାବେଳେ ମୋତେ ମେଣ୍ଟାଲ ପ୍ରେସର ଦେଉଛନ୍ତି, ସବୁବେଳେ ହିଁ ମୋତେ ଖାଲି ମେଣ୍ଟାଲ ମେଣ୍ଟାଲ ଖାଲି କାନ୍ଦିବ ସଦାବେଳେ। ମୋତେ ଯାହାକୁ ମୁଁ କହିବି ମ୍ୟାଡ଼ାମ ଏଇଟା ଜାଣିପାରୁନି, ଟିକେ କୁହନ୍ତୁ ନା ଚାକିରି ଛାଡ଼ି ଦେଉନ ଯେ ଚାକିରି ନ କରିପାରିବ ଏମିତି କହନି। ତା'ପରେ ଶୋଇକି ଯାଇକି କାନ୍ଦିବ, ଫୋନ୍ କଲାବେଳେ କହିବ ମୁଁ ଖାଇନି ବଇଛି, ଏମିତିକି ସଦାବେଳେ ମୁଣ୍ଡରେ ହାତ ଦେଇ କହିଦେବ କାହିଁକି ବଇଛୁ। ଆଉ କାଲି 4:15 ମୁଁ ତା ହାତରେ କଥା ହୋଇଥିଲି, ରାତି ଦିନ 4:15। କ'ଣ ଆପଣ କ'ଣ ଅଭିଯୋଗ କ'ଣ କରୁଛନ୍ତି ଯେ ତାଙ୍କୁ ଏଇଟା ଆତ୍ମହତ୍ୟା ସବୁ କରିପଳିପୁତ ଏଇଟା ହତ୍ୟା ଗୋଟେ ବୋଲି? ସେଇଟା ତ ସାର୍ ଆମେ ତ 220 କିଲୋମିଟର ରହୁଛୁ, ଆମେ ତ ଜାଣିନୁ କିଛି ନା। ସେଇଥିପାଇଁ ଆଇଲା ଆସିକି କହିଲେ ସୁଇସାଇଡ଼ କରିଦେଇଛି, ଆଇଲା ଆସିକି ତାକୁ ଖୋଲିକି ଶୁଆଇ ହେଇଛନ୍ତି ମେଡ଼ିକାଲରେ। ଆମେ ତ ଆଜି ଯାଇକି ଦେଖିନୁ ତା'ର ରସି ଦେଇଛି କି କ'ଣ ଦେଇଛି, ଆମେ ଦେଖିନୁ ଟୋଟାଲ। କ'ଣ ଆପଣ ବିଧିବଦ୍ଧ ଗୁଡ଼ିଏ CBI ତଦନ୍ତ ଦାବି କରନ୍ତୁ କ'ଣ କରିବେ? ମୁଁ କହୁଛି ହୋମ୍ ଡିପାର୍ଟମେଣ୍ଟ, ଆଜି ମୋ ଭଉଣୀକି ନ୍ୟାୟ ଦେଉ, ହୋମ୍ ଡିପାର୍ଟମେଣ୍ଟ ଏଠି ଆସୁ, କ'ଣ ହେଇଛି ତଦନ୍ତ କରୁ, CBI ତଦନ୍ତ କରନ୍ତୁ, ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି।